ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ସତ୍ୟବ୍ରତ ବେହୁରା। ପ୍ରୟାଗରାଜରେ ଆଜି 7,000 କୋଟି ଟଙ୍କାର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସମ୍ବିଧାନ ଗ୍ରହଣର 75 ବର୍ଷ ପୂର୍ତ୍ତି ଅବସରରେ ଆଜିଠାରୁ ଲୋକସଭାରେ ଆରମ୍ଭ ହେବ 2 ଦିନିଆ ବିତର୍କ। ନୂଆଦିଲ୍ଲୀରେ ଆଜି ଅନୁଷ୍ଠିତ ହେବ 15ଶ ଭାରତ ୟୁଏଇ ଯୁଗ୍ମ ଆୟୋଗ ବୈଠକ। ତୋଷଖାନା ଘଟଣାର ଆଉ ଏକ ମାମଲାରେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଓ ତାଙ୍କ ପତ୍ନୀ ଦୋଷୀ ସାବ୍ୟସ୍ତ। ଏବଂ ମହିଳା ଜୁନିୟର ଏସିଆ କପ୍ ହକିରେ 9-0 ଗୋଲରେ ଥାଇଲାଣ୍ଡକୁ ପରାସ୍ତ କରି ସେମିଫାଇନାଲରେ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରୟାଗରାଜରେ 7,000 କୋଟି ଟଙ୍କାର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ଆସନ୍ତା ବର୍ଷ ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ମେଳା ପୂର୍ବରୁ ଏହି ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ ହେବ। ଏଥିରେ ଗମନାଗମନ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 10ଟି ନୂଆ ସଡ଼କପଥ, ଓଭରବ୍ରିଜ୍ ଏବଂ ଫ୍ଲାଏଓଭର ରହିଛି। ଏହା ବ୍ୟତୀତ ଗଙ୍ଗାନଦୀରେ ପ୍ରବାହିତ ହେଉଥିବା ନର୍ଦ୍ଦମା ଜଳ ପ୍ରବାହ ରୋକିବା ଲାଗି ପ୍ରକଳ୍ପଗୁଡ଼ିକ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନ 12:15 ପ୍ରୟାଗରାଜରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମସ୍ଥଳ ପବିତ୍ର ସଙ୍ଗମରେ ଆନୁଷ୍ଠାନିକ ପୂଜା ଓ ଦର୍ଶନ ସହ ଶ୍ରୀ ମୋଦିଙ୍କ ଗସ୍ତ ଆରମ୍ଭ ହେବ। ପରେ ଶ୍ରୀ ମୋଦି ଐତିହାସିକ ଅକ୍ଷୟ ବଟବୃକ୍ଷରେ ପୂଜାର୍ଚ୍ଚନା କରିବା ପରେ ହନୁମାନ ମନ୍ଦିର ଓ ସରସ୍ୱତୀ କୂପରେ ଧାର୍ମିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବେ। ପ୍ରଧାନମନ୍ତ୍ରୀ ମହାକୁମ୍ଭ ପ୍ରଦର୍ଶନୀ ସ୍ଥଳ ପରିଦର୍ଶନ କରିବା ସହ ଆସନ୍ତା ବର୍ଷ ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ହେବାକୁ ଥିବା କୁମ୍ଭମେଳା ପାଇଁ ପ୍ରସ୍ତୁତି କାର୍ଯ୍ୟ ପରିଦର୍ଶନ କରିବେ। ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ପର୍ଯ୍ୟଟକଙ୍କୁ ସହାୟତା କରିବା ଲାଗି ସହାୟକ ଚାଟ୍ ବଟ୍ର ଶୁଭାରମ୍ଭ କରିବେ। ଲୋକସଭାରେ ଆଜିଠାରୁ ସମ୍ବିଧାନ ଗ୍ରହଣର 75 ବର୍ଷ ପୂର୍ତ୍ତି ଅବସରରେ 2 ଦିନିଆ ବିତର୍କ ଆରମ୍ଭ ହେବ। ଲୋକସଭାର ତାଲିକାଭୁକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଭାରତୀୟ ସମ୍ବିଧାନ ଗ୍ରହଣର 75ତମ ବାର୍ଷିକୀ ଅବସରରେ ପ୍ରଶ୍ନକାଳ ପରେ ସ୍ୱତନ୍ତ୍ର ଆଲୋଚନା ଆରମ୍ଭ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ ଏହି ବିଷୟ ଉପରେ ବିତର୍କ ଆରମ୍ଭ କରିବେ। ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଲୋକସଭାରେ 2 ଦିନିଆ ବିତର୍କର ଉତ୍ତର ଦେବେ। 2 ଦିନ ଧରି ଚାଲିବାକୁ ଥିବା ଏହି ବିତର୍କ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବୈଠକ କରିଥିଲେ। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବରୁ ଶ୍ରୀ ଶାହା ସଂସଦରେ ତାଙ୍କ କାର୍ଯ୍ୟାଳୟରେ ଶ୍ରୀ ନଡ୍ଡା, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଓ ଅନ୍ୟ ବରିଷ୍ଠ ମନ୍ତ୍ରୀମାନଙ୍କ ସହ ମଧ୍ୟ ବୈଠକ କରିଥିଲେ। ଡିସେମ୍ବର 16 ଏବଂ 17 ତାରିଖରେ ରାଜ୍ୟସଭାରେ ସମ୍ବିଧାନ ଗ୍ରହଣର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବିତର୍କ ହେବ। 17 ତାରିଖ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ରାଜ୍ୟସଭାରେ ବିତର୍କର ଉତ୍ତର ରଖିବେ। ସଂସଦର ଜାରି ରହିଥିବା ଶୀତକାଳୀନ ଅଧିବେଶନରେ ଏହି ବିଷୟରେ ବିତର୍କ ପାଇଁ ବିରୋଧୀ ଦଳଗୁଡ଼ିକ ଦାବି କରିଥିଲେ। ବିରୋଧୀ ଦଳଗୁଡ଼ିକ ସହ ହୋଇଥିବା ବୁଝାମଣା ଅନୁଯାୟୀ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ବିତର୍କ ପାଇଁ ରାଜି ହୋଇଥିଲେ। ସୂଚନାଯୋଗ୍ୟ 1949 ମସିହା ନଭେମ୍ବର 26 ତାରିଖରେ ଭାରତୀୟ ସମ୍ବିଧାନ ସଭା ବିଧିବଦ୍ଧ ଭାବେ ସମ୍ବିଧାନକୁ ଗ୍ରହଣ କରିଥିଲା। ଏହା 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ସେବେଠାରୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ମାନ୍ୟତା ପାଇଥିଲା। 1949 ମସିହାରେ ଭାରତୀୟ ସମ୍ବିଧାନ ଗ୍ରହଣକୁ ସମ୍ମାନ ଜଣାଇ 2015 ମସିହାରେ ମୋଦିଙ୍କ ନେତୃତ୍ୱାଧୀନ ସରକାର ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବେ ଘୋଷଣା କରିଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନ ନିମନ୍ତେ କଂଗ୍ରେସ 21 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି। ଦଳର ଦିଲ୍ଲୀ ଅଧ୍ୟକ୍ଷ ଦେବେନ୍ଦ୍ର ଯାଦବ ବାଦଲି ବିଧାନସଭା ଆସନରୁ ପ୍ରାର୍ଥୀ ହେବାକୁ ଥିବାବେଳେ ନୂଆଦିଲ୍ଲୀ ଆସନରୁ ସନ୍ଦୀପ ଦୀକ୍ଷିତ, ବାଲିମାରାନ ଆସନରୁ ହାରୁନ ୟୁସୁଫ, ୱାଜିପୁରରୁ ରାଗିଣୀ ନାୟକ, ସିଲମପୁରର ଅବଦୁଲ ରେହମାନ ଏବଂ ସଦର ବଜାର ଆସନରୁ ଅନିଲ ଭରଦ୍ୱାଜ ପ୍ରାର୍ଥୀ ହୋଇଛନ୍ତି। ଭାରତୀୟ ଲାଇଟ୍ ଟ୍ୟାଙ୍କ 4,200 ମିଟରରୁ ଅଧିକ ଉଚ୍ଚତାରେ ବିଭିନ୍ନ ରେଞ୍ଜରେ ସଠିକ୍ ଭାବେ ଗୁଳି ଚାଳନା କରି ମାଇଲ ଖୁଣ୍ଟ ସ୍ଥାପନ କରିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 25 ଟନ୍ ଓଜନର ଏହି ଲାଇଟ୍ ଟ୍ୟାଙ୍କ ଅଧିକ ଉଚ୍ଚତାରେ ସଶସ୍ତ୍ର ବାହିନୀର ଆବଶ୍ୟକତା ପୂରଣ କରିବା ଲାଗି ଡିଜାଇନ୍ କରାଯାଇଛି। ଡିଆର୍ଡିଓ ଏବଂ ଚେନ୍ନାଇ ସ୍ଥିତ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଦ୍ୱାରା
ଏହି ଲାଇଟ୍ ଟ୍ୟାଙ୍କର ଡିଜାଇନ୍ ଏବଂ ବିକାଶ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ଭାରତୀୟ ବାୟୁସେନା ଦ୍ୱାରା ଲାଇଟ୍ ଟ୍ୟାଙ୍କର ଏୟାର ଲିଫ୍ଟ କ୍ଷମତା ପ୍ରଦର୍ଶନ କରାଯାଇଛି। ସଡ଼କ କିମ୍ବା ରେଳ ମାଧ୍ୟମରେ ଏହାକୁ ତ୍ୱରିତ ନିୟୋଜନ କରିବା କ୍ଷେତ୍ରରେ ସହାୟକ ହେବ ବୋଲି କୁହାଯାଇଛି। ମନ୍ତ୍ରଣାଳୟ କହିଛି, ଏହାକୁ ସମ୍ପୂର୍ଣ୍ଣ ଭାବେ ସେନାରେ ସାମିଲ କରିବା ପୂର୍ବରୁ ଆହୁରି 2 ପର୍ଯ୍ୟାୟ ପରୀକ୍ଷଣ କରାଯିବ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ୟୁଏଇ ପ୍ରତିପକ୍ଷ ଶେଖ୍ ଅବଦୁଲ୍ଲା ବିନ୍ ଜାୟଦ ବିନ୍ ସୁଲତାନ ଅଲ୍ ନାହ୍ୟାନ୍ ଆଜି 15ଶ ଭାରତ ୟୁଏଇ ଯୁଗ୍ମ ଆୟୋଗ ବୈଠକରେ ସହ ଅଧ୍ୟକ୍ଷତା କରିବେ। ଉଭୟ ନେତା ଗତକାଲି ନୂଆଦିଲ୍ଲୀରେ ଚତୁର୍ଥ ଭାରତ ୟୁଏଇ ରଣନୈତିକ ଆଲୋଚନାରେ ମିଳିତ ଭାବେ ଅଧ୍ୟକ୍ଷତା କରିଥିଲେ। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଡକ୍ଟର ଜୟଶଙ୍କର କହିଛନ୍ତି, ରଣନୈତିକ ଆଲୋଚନା ହେଉଛି ଏଭଳି ଏକ ପ୍ରଭାବଶାଳୀ ମଞ୍ଚ ଯାହା ବାସ୍ତବ ମାର୍ଗଦର୍ଶନ କ୍ଷେତ୍ରରେ ସହାୟକ ହୋଇଥାଏ। ସେ କହିଛନ୍ତି, ଉଭୟ ଦେଶ ମଧ୍ୟରେ ଏହି ଆଲୋଚନା ସଫଳ ହୋଇଛି। ଭାରତ ୟୁଏଇ 15ଶ ଯୁଗ୍ମ ଆୟୋଗ ବୈଠକରେ ଅଂଶଗ୍ରହଣ କରିବା ଲାଗି ବୁଧବାର ରାତିରେ ୟୁଏଇର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ୟୁଏଇର ନେତାଙ୍କୁ ସ୍ୱାଗତ କରି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଏହି ଗସ୍ତ ଭାରତ ଏବଂ ୟୁଏଇ ମଧ୍ୟରେ ବ୍ୟାପକ ରଣନୈତିକ ଭାଗିଦାରୀକୁ ଆହୁରି ସୁଦୃଢ଼ କରିବ। ଭାରତ ଓ ୟୁଏଇ ମଧ୍ୟରେ ବହୁ ବର୍ଷ ଧରି ଉତ୍ତମ ବାଣିଜ୍ୟିକ ସମ୍ପର୍କ ରହିଛି। 2022-23ରେ ୟୁଏଇ ଭାରତ ପାଇଁ ଚତୁର୍ଥ ବୃହତ୍ତମ ବୈଦେଶିକ ପୁଞ୍ଜିନିବେଶକ ଥିଲା। ପରେ ୟୁଏଇ ଭାରତର ଭିତ୍ତିଭୂମି ବିକାଶ କ୍ଷେତ୍ରରେ $75 ବିଲିୟନ ନିବେଶ ଲାଗି ପ୍ରତିଶ୍ରୁତି ଦେଇଛି। ସୂଚନା ଅନୁଯାୟୀ ପଶ୍ଚିମ ଏସୀୟ ରାଷ୍ଟ୍ରଗୁଡ଼ିକରେ 3.5 ନିୟୁତରୁ ଅଧିକ ଭାରତୀୟ ବସବାସ କରୁଛନ୍ତି। ଏହାଛଡ଼ା ସେହିସବୁ ଅଞ୍ଚଳଗୁଡ଼ିକରେ ଭାରତୀୟ ସିନେମା, ଟିଭି ଓ ରେଡିଓ ଚ୍ୟାନେଲଗୁଡ଼ିକ ସହଜରେ ଉପଲବ୍ଧ ହେବା ସହ ଲୋକପ୍ରିୟତା ହାସଲ କରିଛି। ତୋଷଖାନା ମାମଲାର ପାକିସ୍ତାନର ଏକ କୋର୍ଟ ସେଠାକାର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଏବଂ ତାଙ୍କ ପତ୍ନୀ ବୁଶରା ବିବିଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପାକିସ୍ତାନର ନ୍ୟାସନାଲ ଆକାଉଣ୍ଟାବିଲିଟି ବ୍ୟୁରୋର ଅଭିଯୋଗ ଅନୁଯାୟୀ 2021 ମସିହା ମେ ମାସରେ ସାଉଦି ରାଜପରିବାର ଇମ୍ରାନ ଖାନ୍ଙ୍କ ପତ୍ନୀଙ୍କୁ ଏକ ମୁଦି, ବ୍ରେସଲେଟ୍, ହାର ଏବଂ କାନଫୁଲ ସମେତ ଏକ ଅଳଙ୍କାର ସେଟ୍ ଉପହାର ଦେଇଥିଲେ। ଏହିସବୁ ଉପହାରକୁ ସରକାରୀ ତୋଷଖାନାରେ ରଖିବା ପରିବର୍ତ୍ତେ ଇମ୍ରାନ ଖାନ୍ ଓ ତାଙ୍କ ପତ୍ନୀ ନିଜ ପାଖରେ ରଖିଥିଲେ। ସେଠାକାର ଡେପୁଟି ମିଲିଟାରୀ ସଚିବ ଏହି ବିଷୟରେ ଅଦାଲତକୁ ଅବଗତ କରାଇଛନ୍ତି। ଗୁରୁବାର ଏକ ସ୍ୱତନ୍ତ୍ର ଅଦାଲତ ଇମ୍ରାନ ଖାନ୍ ଏବଂ ବୁଶରା ବିବିଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ମାମଲାର ଶୁଣାଣି ସମୟରେ ଉଭୟ ଇମ୍ରାନ ଓ ବୁଶରା ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଇମ୍ରାନ ଖାନ୍ ଏକାଧିକ ମାମଲାରେ ଅଭିଯୁକ୍ତ ଥିବାବେଳେ ରାଓଲପିଣ୍ଡିର ଆଦିଆଲା ଜେଲରେ ଦଣ୍ଡ ଭୋଗୁଛନ୍ତି। ଓମାନର ମସ୍କଟଠାରେ ଚାଲିଥିବା ମହିଳା ଜୁନିୟର ଏସିଆ କପ୍ ହକିର ପୁଲ୍ ଏର ଚତୁର୍ଥ ମ୍ୟାଚ୍ରେ ଭାରତ 9-0 ଗୋଲ୍ରେ ଥାଇଲାଣ୍ଡକୁ ପରାସ୍ତ କରିଛି। ଏହି ବିଜୟ ସହ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଅନ୍ୟପକ୍ଷରେ ଚିଲିରେ ହେବାକୁ ଥିବା FIH ଜୁନିୟର ବିଶ୍ୱକପ୍ 2025ରେ ମଧ୍ୟ ଭାରତ ତାର ସ୍ଥାନ ସୁନିଶ୍ଚିତ କରିଛି। ଗତକାଲି ଅନୁଷ୍ଠିତ ମ୍ୟାଚ୍ର ଦ୍ୱିତୀୟାର୍ଦ୍ଧରେ ଉପ ଅଧିନାୟକ ସାକ୍ଷୀ ରାଣାଙ୍କ ସହାୟତାରେ ଅଧିନାୟକ ଜ୍ୟୋତି ସିଂ ପ୍ରଥମ ଗୋଲ୍ କରିଥିଲେ। ଭାରତ ପକ୍ଷରୁ ଦୀପିକା 4ଟି ଗୋଲ୍ କରିଥିବା ବେଳେ କନିକା ସିୱାଚ୍ 3ଟି ଗୋଲ୍ କରିଥିଲେ। ଆସନ୍ତାକାଲି ସେମିଫାଇନାଲରେ ଭାରତ ଓ ଜାପାନ ମଧ୍ୟରେ ମୁକାବିଲା ହେବ। ବ୍ୟାଡମିଣ୍ଟନରେ ଭାରତୀୟ ଯୋଡ଼ି ତ୍ରିଷା ଜଲି ଏବଂ ଗାୟତ୍ରୀ ଗୋପୀଚାନ୍ଦ ଜାପାନର ନାମି ମାସୁୟାମା ଏବଂ ଚିହାରୁ ସିଦାଙ୍କ ସହ ଆଜି ମୁକାବିଲା କରିବେ। ମହିଳା ଡବଲ୍ସର ତୃତୀୟ ଗ୍ରୁପ୍ ପର୍ଯ୍ୟାୟରେ ହାଙ୍ଗଜୋଉଠାରେ ଏହି ମ୍ୟାଚ୍ ଖେଳାଯିବ। ଗତକାଲି ଏହି ଭାରତୀୟ ଯୋଡ଼ି ଦ୍ୱିତୀୟ ପର୍ଯ୍ୟାୟ ଗ୍ରୁପ୍ ମ୍ୟାଚ୍ରେ ମାଲେସିଆର ପଲି ଟାନ୍ ଏବଂ ଥିନାହା ମୁରଲୀଧରନ ଯୋଡ଼ିଙ୍କୁ 21-19, 21-19ରେ ପରାସ୍ତ କରିଥିଲେ। ମୁଖ୍ୟ ସମ୍ବାଦ ପୁଣିଥରେ। ପ୍ରୟାଗରାଜରେ ଆଜି 7,000 କୋଟି ଟଙ୍କାର ଏକାଧିକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସମ୍ବିଧାନ ଗ୍ରହଣର 75 ବର୍ଷ ପୂର୍ତ୍ତି ଅବସରରେ ଆଜିଠାରୁ ଲୋକସଭାରେ ଆରମ୍ଭ ହେବ 2 ଦିନିଆ ବିତର୍କ। ନୂଆଦିଲ୍ଲୀରେ ଆଜି ଅନୁଷ୍ଠିତ ହେବ 15ଶ ଭାରତ ୟୁଏଇ ଯୁଗ୍ମ ଆୟୋଗ ବୈଠକ। ତୋଷଖାନା ଘଟଣାର ଆଉ ଏକ ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ଓ ତାଙ୍କ ପତ୍ନୀ ଦୋଷୀ ସାବ୍ୟସ୍ତ ଏବଂ ମହିଳା ଜୁନିୟର ଏସିଆ କପ୍ ହକିରେ 9-0 ଗୋଲ୍ରେ ଥାଇଲାଣ୍ଡକୁ ପରାସ୍ତ କରି ସେମିଫାଇନାଲରେ ଭାରତ।
ସମ୍ବାଦ ଶେଷ ହେଲା।